ରାଣୀ ପଟାକୁ ବିରୋଧ କରିବେ, ୟାକୁ ବିରୋଧ କରିବେ, କଣ ପାଇଁ? ଇଏ କଣ ଆମ ବହିଅ ମାଉସୀ ପୁଅ ମାଉସୀ ଝିଅ ଆଉ ସମସ୍ତଙ୍କୁ ସିଏ କଣ ଗାଳି କରିବ? ସିଏ କଣ ଗାଳି କରିବ? ଯାତ୍ରା କଣ ଜାଣିଛି? ସିଏ ପେଟି ବୋହିଛି ନା? ସିଏ ଆଉ ପେଟି ବୋହିଛି ନା? ମା ବୁଲି ହବ ମାଇକି ଅନ୍ ବାନ୍ଧିଛି ନା? ସିଏ କଣ କରିଛି? ଗୋଟେ ମେଟ୍ରୋ ମାସ ଲାଇଟ୍ରେ ଆମେ ଯାତ୍ରା ମଞ୍ଚ ଦେଖିକି ଆସୁଛୁ, ଦଶ ହଜାର ଦର୍ଶକ ଭିତରେ ଘଟଣା ଘଟିଯାଇଛି ବାବଦରେ, ଆଉ ତାକୁ ପୁନରୁଦ୍ଧାର କରିବା ଉଚିତ ନୁହେଁ, ଯାହା ଯାତ୍ରା ପାଇଁ କଳଙ୍କ। କାରଣ ଯାତ୍ରା ଏକ ପୁରାଣ ଇତିହାସ, ଏଟା ଏବେକାର କଥା ନୁହଁ, ଯୋଉଟା କେବେ ଦେଖା ହେଇନଥିଲା, ଆଜି ସାରା ଦେଖିବାକୁ ମିଳୁଛି। ତାପରେ ଯାହା କଳିଯୁଗ, ଏ କଳିଯୁଗରେ ଏମିତି ହବ, ତାକୁ ପ୍ରତିବାଦ ହବ, ପ୍ରତି ନହେଲେ ହେଇଯିବ। ଯାତ୍ରା ଗୋଟେ ମହାନ ପରମ୍ପରାର କଥା, ତାକୁ ଏମିତି କଳୁଷିତ କରିଦେବା ଉଚିତ ନୁହେଁ। ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର, ମାଲିକ, ପରିଚାଳକ, ନାଟ୍ୟକର୍ମୀ ତଥା ଦର୍ଶକ ବନ୍ଧୁ ସମସ୍ତେ ଯାତ୍ରା ମଞ୍ଚକୁ ସମ୍ମାନ ଦେବା ଉଚିତ। ସିନେମା ହଜିଗଲାଣି, ସିରିଏଲ ଚାଲିଛି ଯଥା କଥାକି, ଯାତ୍ରାଟି ବଞ୍ଚିକି ରହିଛି, ବଡ କଷ୍ଟରେ ବଞ୍ଚିକି ରହିଛି। ଯାତ୍ରା କଳାକାର ମାନେ ରାତି ରାତି ଅନିଦ୍ରା ରହି ଘର ସଂସାର ଖୋଲି ମଞ୍ଚକୁ ଆପଣାର କରି, ଦର୍ଶକ ବନ୍ଧୁମାନଙ୍କୁ ଆପଣାର କରି, ଦର୍ଶକ ବନ୍ଧୁମାନେ ସେମାନେ ହେଉଛନ୍ତି ଆମର ଜୀବନ, ସେମାନଙ୍କୁ ଖୁସି କରିବା ପାଇଁ, ସେମାନଙ୍କ ସମାଜ ପାଇଁ କିଛି ମେସେଜ ଦେବା ପାଇଁ ଯାତ୍ରା କର୍ତ୍ତବ୍ୟ ଯାତ୍ରା ସେଇଥିପାଇଁ ବଞ୍ଚି ରହିଛି। ସମାଜ ପାଇଁ କିଛି ମେସେଜ ଦେବ, ସମାଜର ସଂସ୍କାର ଆଣିବ, ତା ମାନେ ନୁହେଁ ଏଇ ପ୍ରକାର ନଗ୍ନ ଦୃଶ୍ୟ ପ୍ରଦର୍ଶନ କରିବା। ବାରମ୍ବାର ପ୍ରତିବାଦ କରାଯାଇଛି, ଏଥିରେ ପ୍ରତିରୋଧ କରାହେଇକି ଏଥିରେ ବନ୍ଦ ହେଇଥିଲା। ପୁଣି ଯେଉଁ ବନ୍ଧୁମାନେ ଏକୁ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି ସେମାନେ ସାବଧାନ ରୁହନ୍ତୁ। ସାର କାଲି ଆମର ସୁବାସ ବେହେରା ଗୋଟେ ପ୍ରତିକ୍ରିୟା ଦେଇଥିଲେ କି ସେ କହିବା କଥା ଏଇ ଯୋଉ ନଗ୍ନ ଦୃଶ୍ୟ ପାଇଁ ମାନେ ଯାତ୍ରାର କୌଣସି ଭୂମିକା ନାହିଁ, ଏଥିପାଇଁ କେବଳ କମିଟି ମେମ୍ବର ଦାୟୀ, ଆପଣ ୟାକୁ ନେଇ କଣ କହିବେ? ନିଶ୍ଚିତ କମିଟି ମେମ୍ବର ଦାୟୀ, କମିଟି ମେମ୍ବର ଦାୟୀ। ଯଦି ମାନେ ଗୋଟିଏ ଜାଗାରେ ଏଭଳି ବିରୋଧ ହେଲା, ଅନ୍ୟ ଜାଗାରେ ବି ଯଦି ଏଭଳି ବିରୋଧ ହୁଏ, ତାହେଲେ ଯାତ୍ରା ଉପରେ କଣ ପ୍ରଭାବ ପଡିବ? ନିଶ୍ଚୟ ପ୍ରଭାବ ପଡିବନି, ଏହାର ପ୍ରଭାବ ତ ଯାତ୍ରା ଉପରେ ପଡୁଛି ନା, ଯାତ୍ରା କଳାକାରଙ୍କ ଉପରେ ପଡୁଛି, ମାଲିକ ମାନଙ୍କ ଉପରେ ପଡୁଛି। ସେମାନେ ବୁଝିପାରୁନାହାନ୍ତି, ସେ କାହିଁକି ଉତ୍ତ୍ୟକ୍ତ ହେଲେ କାହିଁକି? ସେ ଉତ୍ତ୍ୟକ୍ତ ହେଇକି ଫୋପାଡ଼ିଛି ନା, ଉତ୍ତ୍ୟକ୍ତ ହେଇ ଫୋପାଡ଼ନ୍ତି ଭିଲିଆନ ଥିଲେ। ଭିଲିଆନ ଯେତେବେଳେ ଏଇ କଳିଯୁଗର କ୍ରୂର ଲୋକମାନଙ୍କର ଚରିତ୍ର ନେଇ ଯେତେବେଳେ ଗୋଟେ ଅଭିନେତାଟିଏ ଆସେ ମଞ୍ଚ ଉପରକୁ, ତା ଉପରକୁ ଯଥା ଫୋପଡ଼ା ଯାଏ, ଚେୟାର ଫୋପଡ଼ା ଯାଏ, କିନ୍ତୁ ଏମିତି ନଗ୍ନତା କରିକି ଯଥା ଫୋପାଡ଼ିବା ଏଇଟା ପ୍ରଥମ କଥା। ଏହା ପରେ ଆହୁରି ଚାରିଆଡେ ଯଥା ଫୋପଡ଼ା ଯିବ, ଏ ପ୍ରକାର ଯୋଉମାନେ କରିବେ, ଯିଏକି ଯାତ୍ରାକୁ ଗୋଟେ ବଦନାମ କରିବା ପାଇଁ, ଯାତ୍ରା ଶିଳ୍ପଟାକୁ ଧ୍ୱଂସ କରିବା ପାଇଁ ଏମାନଙ୍କର ପ୍ରଯୋଜନା, ଏମାନଙ୍କୁ ହୁସିଆର କରିଦିଆଯାଉଛି, ସାବଧାନ କରିଯାଉଛି। ସାବଧାନ ରୁହନ୍ତୁ, ସାବଧାନ ରୁହନ୍ତୁ, ପୁରା ସାବଧାନ ରୁହନ୍ତୁ, ନହେଲେ ମହାନ ବିପ୍ଳବ ହବ ଏ ବାବଦରେ। ଥରେ ହେଇଥିଲା, ପୁଣି ଆଉ ଥରେ ଆମର କଳାକାର ସଂଘ ଏଥିପାଇଁ ପୁରା ତୀର୍ଯ୍ୟକ ଭାବରେ ଆଗେଇ ଚାଲିବ ଯେ ଏମାନଙ୍କୁ ପ୍ରତିବାଦ କରିବା ପାଇଁ। ଏ ହୁସିଆର ରୁହନ୍ତୁ ସେମାନେ, ଯେଉଁମାନେ ତାର ସଂଶ୍ଲିଷ୍ଟ, ଯେଉଁମାନେ ଏସବୁ କରିବା ପାଇଁ ମନ ଭିତରେ ଯୋଜନା ନେଇଛନ୍ତି ଯେ ଆମେ ଏମିତି କରି ପଇସା ରୋଜଗାର କରିବୁ, ଭୁଲ। ଯାତ୍ରା କରନ୍ତୁ, ଯାତ୍ରା କରନ୍ତୁ। ଆଉ ଜଣେ କିଏ ଲେଖିଥିଲେ ଖଟ ଉପରେ ଦୈତରୀ ପୁଣି ରେପସିଲ କରୁଛି, ଆରେ ଏଟା ନାଟକର ଦୃଶ୍ୟ, ସେଠି ସେ ନଗ୍ନତା କରୁନି, ସେଠି ଅଙ୍ଗ ପ୍ରଦର୍ଶନ କରୁନି, ଅଙ୍ଗ ପ୍ରଦର୍ଶନ ବନ୍ଦ କରନ୍ତୁ, ଅଭିନୟ କରନ୍ତୁ, ଅଭିନୟ କରି ଦର୍ଶକ ମାନଙ୍କର ମନ କିଣନ୍ତୁ। ଆଉ ଇଏ ନଗ୍ନତା କରିକି ମନ କିଣିବ ନା କରିବ? ରାଣୀପଟା ନଗ୍ନତା କରିକି ନା କଲା ଭଳି ସେମିତି ଏମାନେ କିଛି ଭାବି ନେଇଛନ୍ତି, ଆମେ ଏମିତି ନଗ୍ନ ଦୃଶ୍ୟ ଦେଖେଇକି ଆମେ ବି ନା କରିଛୁ, ଏ ଭୁଲ ଧାରଣା। ଆମ ସଂସ୍କୃତି ସେୟା ନୁହେଁ, ଆମ ପରମ୍ପରା ସେୟା ନୁହେଁ, ଏଟା ଗଙ୍ଗା ଯମୁନା ସୀତା ସାବିତ୍ରୀର ଦେଶ, ଏ କି କଥା, ଇଏ ଜଗନ୍ନାଥର ଦେଶ, ମଞ୍ଚ ହଉଛି ଜଗନ୍ନାଥଙ୍କର ମଞ୍ଚ, ଇଏ ମଞ୍ଚ ସାଧାରଣ ମଞ୍ଚ ନୁହେଁ, 3300 କୋଟି ଦେବତାଙ୍କର ଆବିର୍ଭାବ ଭରତମୁନି ନାଟ୍ୟଶାସ୍ତ୍ର ଅନୁସାରେ। ଏଠି ନଗ୍ନତା ପରିପ୍ରକାଶ କଲେ ଭୁଲ ହେଇଯିବ,
ମହାଭୁଲ ସାବଧାନ ରୁହନ୍ତୁ ସମସ୍ତେ। କହିବା କି ରାନୀ ପଣ୍ଡା କାଲି ଫେସବୁକ୍ ରେ ଲାଇଭ୍ ଆସିଥିଲେ, ଆପଣଙ୍କର ଯାତ୍ରା କଳାକାରକୁ, ସଂଘକୁ, ମିଡିଆ, ଏମିତିକି କିଛି ଲୋକଙ୍କୁ ବି ସେ ଗାଳି କରୁଛନ୍ତି କି ଯେ ମୋ ବଳକୁ ସମସ୍ତେ ବିରୋଧ କଲେ, ଏଇଥିପାଇଁ ଯଦି ଚପଲ ମାଡ ହେଲା, ଜୋତା ମାଡ ହଉଛି, ତଥାପି କେହି ୟାକୁ ତାଙ୍କ ବିରୋଧରେ କେହି କିଛି କହୁନାହାନ୍ତି। ରାନୀ ପଣ୍ଡା ବିରୋଧ କରେ, ୟାକୁ ବିରୋଧ କରିବେ କଣ ଭାଇ? ଇଏ କଣ ଆମ ବୋଇଏ ମାଉସୀ ପୁଅ ମାଉସୀ ଝିଅ? ଆଉ ସମସ୍ତ ସିଏ କଣ ଗାଳି କରିବ? ସିଏ କଣ ଗାଳି କରିବ? ଯାତ୍ରାର କଣ ଜାଣିଛି ସେ? ପେଟି ବୋଇଛି ନା ସିଏ? ଆଜ୍ଞା, ଆଉ ପେଟି ବୋଇଛି ନା ମାଇକ ହର୍ନ ବାନ୍ଧିଛି ନା ସିଏ? କଣ କରିଛି? ଗୋଟେ ମେଟ୍ରୋ ମାସ ଲାଇଟ ରେ ଆମେ ଯାତ୍ରା ମଞ୍ଚ ଦେଖିକି ଆସୁଛୁ, ବହୁ 10,000 ଦର୍ଶକ ଭିତରେ ତିନିଟା ପେଟ୍ରୋ ମାସ, 4 ପେଟ୍ରୋ ମାସ ଯାତ୍ରା, ଗ୍ରୀକ ବୀର ଆଲେକ୍ସାଣ୍ଡର, ରହିଲା ନବାବ, ଛତ୍ରପତି ଶିବାଜୀ, ସେ ନାଟକ ଦେଇଛି ନା? ଏଠି ଫାଟକ ଦେଖି ଚାଲିଯାଇଛି। ସେ ରାନୀ ପଣ୍ଡା କୁହନ୍ତୁ, ଇଏ ରାନୀ ଯିଏ ହୁଅନ୍ତୁ, ଏମାନେ ସାବଧାନ ରୁହନ୍ତୁ। ଯୋଉମାନେ ଏମାନଙ୍କୁ ପ୍ରଶ୍ରୟ ଦଉଛନ୍ତି ସେମାନେ ବି ସାବଧାନ ରୁହନ୍ତୁ। ହୁସିଆର କରିଦିଆହଉଛି ସମସ୍ତଙ୍କୁ, ନହେଲେ ବିପ୍ଳବ ହବ। ଯାତ୍ରା ମଞ୍ଚକୁ ହଜିଯିବା ଦିଅନ୍ତୁ, ଯାତ୍ରା ଗୋଟେ ପାରମ୍ପରିକ କଥା, ଏଠି ସମସ୍ତେ ମା ଭଉଣୀ ବାପ ଝିଅ ସମସ୍ତେ ବସିକି ଦେଖୁଛନ୍ତି, ଯାତ୍ରାକୁ ଏନ୍ଜୟ କରୁଛନ୍ତି। କାହିଁକି ସେ ତ ରେକର୍ଡ ଡ୍ୟାନ୍ସ ଦେଖୁଛନ୍ତି, ତା ଉପରେ କାହିଁକି ଜୋତା ପକାଳେ? ଆଉ ଅନ୍ୟମାନଙ୍କ ତା ଉପରେ ଜୋତା ପକାଳେନି କାହିଁକି? ଅନେକ ଜୋତା ଫୋପଡ଼ା ଯିବ ଯୋଉମାନେ ଆସିବେ ଭେଟି, ଆଉ କମିଟି ମେମ୍ବର ଉପରେ ଫୋପଡ଼ା ଯାଆନ୍ତା, ସେମାନେ ତ ପାଉନାହାନ୍ତି, ଏମାନଙ୍କ ଉପରେ ଫୋପାଡ଼ିବେ, ଏହାପରେ ସେମାନଙ୍କ ଉପରେ ଫୋପାଡ଼ିବେ। ହୁସିଆର ରୁହନ୍ତୁ ସମସ୍ତେ, ସାବଧାନ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଯାତ୍ରାକୁ ବଞ୍ଚିବାକୁ ଦିଅନ୍ତୁ। ଏ ପୁରାତନ ଯାତ୍ରା, ଏ ପୁଣି ସେଇ ପୁରାତନ ଯାତ୍ରାକୁ ଫେରିଯିବାକୁ ସମୟ ଆସିଲାଣି। ସେ ପୁଣି ସେଇ ରାମାୟଣ ମହାଭାରତ, ସେଇ ପୁଣି କହିକି ଶେଷରେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗାଜେ ଛତିଆ ଆସିବ କୈକି ବେଶରେ, ଏଇଭଳି ମେଛ ସଂଘାର ହେବେ। ଏମାନେ ସଂଘାର ବେଳ ଆସିଯାଉଛି, ତ ସେଇଥିପାଇଁ ଯୋଜନା ଚାଲିଛି। ସାର୍, ଯୁବପିଢି ମାନେ ଏଇ ଭଳିଆ ଦୃଶ୍ୟ ଦେଖିବା ପାଇଁ, ମେଲୋଡି ଦେଖିବା ପାଇଁ ଯାଉଛନ୍ତି, ଯଦି ଏଭଳି ଦୃଶ୍ୟ ଉପରେ ବ୍ୟାନ ହୁଏ ତେବେ ଯାତ୍ରା ଉପରେ ପ୍ରଭାବ ପଡିବ କି? ଦର୍ଶକ ଅନ୍ଧ, ଆମେ ତାକୁ ଯାହା ଦେଖେଇବା ସେ ଦେଖିବେ, ଆମେ ଯାହା ଦେଖେଇବା ସେମାନେ ଦେଖିବେ। ମୋର ଗୁରୁ ରମେଶ ପାଣିଗ୍ରାହୀ କହିଯାଇଥିଲେ, ମହାନ ମୋର ପୂଜ୍ୟ ଗୁରୁ, ଆଉ ସେ କହିଲେ ଦର୍ଶକ ଅନ୍ଧ, ଆମେ ସେମାନଙ୍କୁ ଯାହା ଦେଖେଇବା ସେମାନେ ଦେଖିବେ, ଆଉ ଯୋଉଟା ଦେଖେଇବା ସେଟା ସମାଜ ବା ମଙ୍ଗଳରେ ଆସୁ, ଅମଙ୍ଗଳରେ ନ ଆସୁ। ଅମଙ୍ଗଳରେ ଆସିଲେ ଭୁଲ ଭାଲ ହେଇଯିବ। ସମାଜ ପାଇଁ ସଂସ୍କାର ଆଣୁ, ସମାଜର ସ୍ୱତନ୍ତ୍ରତା ସୃଷ୍ଟି କରୁ, ଆଉ ଅଙ୍ଗ ପ୍ରଦର୍ଶନ କରି ଅଭିନୟ କରିବ ତମେ? ଭୁଲ, ମହାଭୁଲ। ଦର୍ଶକ ମାନଙ୍କ ପାଇଁ ଶେଷରେ କଣ କହିବାକୁ ଚାହିଁବେ କି ଏଇ ଏଇ ଘଟଣାକୁ ନେଇ? ଶେଷରେ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ଭଦ୍ରକ ବାଲେଶ୍ୱର ଦର୍ଶକ ନମ୍ବର ୱାନ୍ ଦର୍ଶକ, ଓଡ଼ିଶାର ଯେତେ ଦର୍ଶକ ଅଛନ୍ତି, ମୋର ବାଲେଶ୍ୱର ଦର୍ଶକ, ଭଦ୍ରକ ଦର୍ଶକ, ମାନେ ଯାତ୍ରାକୁ ତିଳ ତିଳ ମାତ୍ରାରେ ଦେଖନ୍ତି, ଯାତ୍ରାର ସମାଲୋଚନା କରନ୍ତି, କଳାକାର ମାନଙ୍କୁ ପ୍ରଶଂସା କରନ୍ତି, ତାଙ୍କ ବେଡ୍ରୁମ୍ ଛାଡି ଦିଅନ୍ତି ରହିବା ପାଇଁ କଳାକାର ମାନଙ୍କୁ। କଳାକାର ଭାବନ୍ତି ଏମାନେ 4 ଦିନର ବନ୍ଧୁ ଆମର, ତାଙ୍କର ଖାଇବା ପିଇବା ଆପଣ ବୁଝନ୍ତୁ, ପ୍ରତ୍ୟେକ କଳାକାରଙ୍କ ଠାରୁ ବୁଝନ୍ତୁ। ଭଦ୍ରକ ବାଲେଶ୍ୱର ଏମାନେ କଳାକୁ ଜୀବନ, କଳାର ଜୀବନ, ମୁଁ କହୁନି, ମୋ ଘର ବାଲେଶ୍ୱରରୁ ବି କହୁନି, ଯେଉଁଠି ଫକୀରମୋହନ ସେନାପତି ଯେଉଁଠି ମହାନ କଳାକାର ଜନ୍ମ ନେଇଛନ୍ତି ବାଲେଶ୍ୱର ମାଟିରେ, ସେମାନେ ପ୍ରତିବାଦ କରିବେ ଚାରିଆଡୁ, ସେମିତି ପ୍ରତିବାଦ ସ୍ୱର ଉଠିବା ଉଚିତ, ନହେଲେ ଯାତ୍ରା ବି ହଜିଯିବ। ଏ ଯୋଉ 12 ମାସରେ 13 ପର୍ବ ମନନ କରୁଛି ଯାତ୍ରା, ସେ ପର୍ବ ବି ହଜିଯିବ, ଏ ସେମିତି ବେଳ ଆସିଗଲାଣି। ତେଣୁ ଆଜି ତୁ ହୁସିଆର ନହେଲେ ଆହୁରି ବିପ୍ଳବ ହବ, ଆହୁରି ମହାନ ଯୁଦ୍ଧ ହବ, ବିଶ୍ୱ ଯୁଦ୍ଧ ହବ।